घेरा भितरे सुडेसु गाँ ए गाँवें दिने माओवादी गड़ बोली परिचय थिला। माओवादी माने भी एही गाँव रही अनेक षड्यंत्र करी हिंसाकांड घटाइथिले। सेथिपाई सरकार और प्रशासन तत्परता देखाई मुख्य स्रोत रे सामिल करथिले सत, किंतु सुडेसु गाँव को शांति फेरिछि किंतु विकास रथ गड़ी पारि नाही। एहुचि सेही गाँ कोरापुट नारायणपाटना ब्लॉक ऑफिस तेतुली पदर पंचायत सुडेसु गाँ। रास्ता कहिले चारिटि जंगल चढ़ी जीवापाई पड़ीथाए। सुडेसु गाँव में पाखापाखी 60 परिवार आदिवासी लोक बसवास करि आसुछन्ति, किंतु गाँव में रास्ता कहिले स्वप्न पालटुछि। शिक्षा स्वास्थ्य कथा न कहिले भल। रास्ता आसा जीवा असुविधा तो बे आम जन्म होकर 50-60 वर्ष हेबो ना आज्ञा, एवं पर्यटन रास्ता घाटे कि असुविधा ना सुविधा ना एमती असुविधा रोचे आज्ञा। କେମିତି ଯିବା ଆସିବା ହେଉଛ ପାହାଡ଼? ଆଶା ଚା ତ ସେମିତି ଏମିତି କଷ୍ଟ କରି ଆସୁଛି ଆଜ୍ଞା, ପାହାଡ଼ ଡେଇଁକରି ଯାଉଛନ୍ତି ଆସୁଛନ୍ତି। ଏମିତି ଜ୍ୱର ଦୁଃଖା କ'ଣ ଅସୁବିଧା ହେଲେ ଆଜ୍ଞା କୋଟିଆରେ ବୋଇକି ମୁଁ ନେଉଛନ୍ତି ଆଜ୍ଞା ମେଡ଼ିକାଲ। 8 କିଲୋମିଟର ଦୂରରୁ ମୁଁ ଗାଡ଼ିରେ ଓହ୍ଲାଇ ସେଠୁ ଚାଲିକରି 8 କିଲୋମିଟର ଆସୁଥିଲି। 7 ପାହାଡ଼ ଡେଇଁକରି ସୁଡ଼େସୁ ଗାଁରେ ପହଞ୍ଚୁଥିଲି। ସେଠାରେ ବସିକି ଗାଁର ପିଲାମାନଙ୍କୁ ଡାକି ଲୋକଙ୍କ ବାରଣ୍ଡାରେ ବସାଇ ପାଠ ପଢ଼ାଉଥିଲି। ଏଠାରେ ବିଦ୍ୟାଳୟ ଗୃହ ନାହିଁ କି ପାଇଖାନା ଗୃହ ନାହିଁ କି ପାଣିର ବ୍ୟବସ୍ଥା ମଧ୍ୟ ନାହିଁ। ଏବେ ମଧ୍ୟ ରାସ୍ତା କୌଣସି ହୋଇନାହିଁ। ଏବେ ଯଦି ରାସ୍ତାଘାଟ ହେଇଛି ଯଦିଓ ତା ଗାଡ଼ି ତଳେ ରଖି 3 କିଲୋମିଟର ଦୂରରେ ଆମେ ଚାଲି ଚାଲି ଆସୁଛୁ। ସୁଡ଼େସୁ ଗାଁର ଆଦିବାସୀମାନେ ମୌଳିକ ସୁବିଧା ସମସ୍ୟାର ସମାଧାନ ପାଇଁ ପଞ୍ଚାୟତଠାରୁ ଆରମ୍ଭ କରି ବ୍ଲକ ଓ ଜିଲ୍ଲାପାଳ ପର୍ଯ୍ୟନ୍ତ ଦ୍ୱାରସ୍ଥ ହୋଇଥିଲେ ବି କୌଣସି ପ୍ରକାର ସୁବିଧା ମିଳିପାରୁନାହିଁ। ନିର୍ବାଚନ ସମୟରେ ଅନେକ ନେତାମାନେ ଅନେକ ପ୍ରତିଶ୍ରୁତି ଦେଇଛନ୍ତି, ରାସ୍ତା ଦେବୁ, ପାନୀୟ ଜଳ ଦେବୁ, ବିଦ୍ୟୁତ ଦେବୁ, କିନ୍ତୁ ପ୍ରତିଶ୍ରୁତି ପରେ ପାଣିରେ ମିଳିଯାଇଛି। 5 ବର୍ଷ ହେଉଛି ଆଜ୍ଞା, ଏତେ ପର୍ଯ୍ୟନ୍ତ ଅସୁବିଧା ରହିଛି ଆଜ୍ଞା। ଏ ଗାଁରେ ରାସ୍ତା ନାହିଁ, କିଛି ନାହିଁ, ପାଣି ପାଣି ନାହିଁ, ଝରଣା ପାଣି ପିଉଛ, ଝରଣା ପାଣି ପିଉଛ, ଏ ଡେଲିଭରି ମେଡ଼ିକାଲ ହେଲେ ବଇଁ କରି କଟରେ ନେଉଛ, ଜ୍ୱର ଦୁଃଖା ହେଲେ କଟର ନେଇକରି ବଇଁ କରି ତଳେ ରେଙ୍ଗାହୁଲି କରି ଗାଡ଼ି ଡାକି କରି ନେଉଛି ଆଜ୍ଞା। ଆମେ ଦୀର୍ଘ 5-6 ବର୍ଷ ହେଲାଣି ଯେଉଁ କଦର୍ଯ୍ୟ ଅବସ୍ଥାରେ ଠିକି ଚାଲିକି ଆସୁଛୁ। ଆଣ୍ଠୁ ଗଣ୍ଠି ଆମର ଟୋଟାଲ ଏମିତି ବିନ୍ଧା ହେଉଛି, 3 କିଲୋମିଟର ପୁରା ପାହାଡ଼ ଉପରକୁ ଉପରକୁ ଆମେ ଉଠୁଛୁ। ଆମେ ତ ଜାଣି ଆମର ଏଜ୍ ଅଛି 42-43 ଆମେ ବୟସ ଆମର ଚଳୁଛି, ଯେ ଏଠାରୁ ବୟସ୍କ ଲୋକମାନେ କେମିତି ଯିବା ଆସିବା କରୁଥିବେ, ମେଡ଼ିକାଲ ଚେକଅପ୍ କେମିତି ହେଉଥିବେ, ମୋତେ ବଡ଼ ଆଶ୍ଚର୍ଯ୍ୟ ଲାଗୁଛି। ସେମାନେ ବି ତାଙ୍କର ପେସେଣ୍ଟମାନଙ୍କୁ କାନ୍ଧରେ ବୋହିକି ନେବାଟା ବି ଆମେ ଦେଖିଛୁ ବହୁତ ଥର, ଯେ ଏତିକି ଅନୁରୋଧ ଆପଣଙ୍କ ତରଫରୁ ଆପଣ ଏଇଟା କେମିତି କ'ଣ ଟିକେ ରାସ୍ତା ଜଲ୍ଦି ହେଉ ହେଲା, ଜଲ୍ଦି ଏଠାର ଲୋକ ବହୁତ ଉପକୃତ ହେବେ। କୋରାପୁଟ ନାରାୟଣପାଟଣାରୁ ବଂଶୀଧର ହାଲୁଆଙ୍କ ରିପୋର୍ଟ, ଅର୍ଗସ ନ୍ୟୁଜ୍। ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା ତେବେ ଆମ ଚ୍ୟାନେଲକୁ ଲାଇକ୍, ଶେୟାର ଓ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।